ବନୀକରଣ ସହିତ ଜଙ୍ଗଲ ଓ ଚାରା ଗଛର ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କଟକ ବନଖଣ୍ଡ ଅଧୀନସ୍ଥ ଟମକା ବନାଞ୍ଚଳର ଗୋବର୍ଦ୍ଧନପୁର ବିଟ୍ ହାଉସ୍ର ବନରକ୍ଷୀ ଅମାତୁଲ ସାକୁରଙ୍କୁ ଅନୁଗୁଳ ବନ ସର୍କଲର ଶ୍ରେଷ୍ଠ ପୁରସ୍କାର ପ୍ରଦାନ କରାଯାଇଛି। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଅନୁଗୁଳଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଞ୍ଚଳିକ ବନ ସଂରକ୍ଷକ ତଥା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅମାତୁଲ ସାକୁରଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବନୀକରଣ କାର୍ଯ୍ୟରେ ଅମାତୁଲଙ୍କ ଅବଦାନ ଅତ୍ୟନ୍ତ ପ୍ରଶଂସନୀୟ। 2025-26 ବର୍ଷରେ ଏ ଆର୍ ମୋଡରେ ଚିତ୍ରିଠାରେ 16,000 ଚାରା ରୋପଣ କରିଥିବା ବେଳେ ଜଅଁରଠାରେ 4,000 ଚାରା ରୋପଣ କରିଛନ୍ତି। ସେହିପରି 2024-25 ବର୍ଷରେ ଏ ଏନ୍ ଆର୍ ମୋଡରେ ତରାଇଲୋଠାରେ 16,000 ଚାରା ରୋପଣ ଏବଂ ଗୋପପୁର ଅଲେଖପୁର ରାସ୍ତା ପାର୍ଶ୍ୱ ବନୀକରଣରେ 1000 ଚାରା ରୋପଣ କରିବା ସହିତ ଚାରା ଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ଏହାସହ ଗୋପହୁଡ଼ି ବନୀକରଣର ରକ୍ଷଣାବେକ୍ଷଣ ଓ ସୁରକ୍ଷା କାର୍ଯ୍ୟରେ ମଧ୍ୟ ଅମାତୁଲ ସାକୁରଙ୍କ ନିରନ୍ତର ଭାବେ କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ନିଷ୍ଠା, ପରିଶ୍ରମ ଓ ପରିବେଶ ସୁରକ୍ଷା ପ୍ରତି ଦାୟିତ୍ୱବୋଧ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ସଫଳତା ପରେ ଅମାତୁଲ ସାକୁରଙ୍କୁ ସାଥୀ କର୍ମଚାରୀଙ୍କ ସମେତ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ଅମାତୁଲଙ୍କ ଏହି ସମ୍ମାନ ଟମକା ବନାଞ୍ଚଳ ପାଇଁ ଗୌରବମୟ ବିଷୟ ହୋଇଥିବା ବେଳେ ଅନ୍ୟ ବନ କର୍ମଚାରୀଙ୍କ ପାଇଁ ମଧ୍ୟ ଅଧିକ ପ୍ରେରଣା ଯୋଗାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ମହାଗିରି ନ୍ୟୁଜ୍।